हाय देव, ମୁଁ ଶୁକ୍ରବାର ଦିନ ବହୁତ ଖୁସି ଅଟେ। ହାଇ ଦେବ, ଆଇ ଆମ୍ ସୋ ଗଡ୍ ଇଟ୍ସ ଫ୍ରାଇଡେ। ମୁଁ ଯାଦବଙ୍କୁ ସହମତ। ଏହା ଏକ ଚାପଗ୍ରସ୍ତ କାର୍ଯ୍ୟ ସପ୍ତାହ ଥିଲା। ଆଇ ଏଗ୍ରି ଜାମ୍ସ। ଇଟ୍ ୱାଜ୍ ଏ ଷ୍ଟ୍ରେସଫୁଲ୍ ୱାର୍କ ୱିକ୍। ଏହି ସପ୍ତାହ ଶେଷରେ କୌଣସି ମଜାଦାର ଯୋଜନା ଅଛି କି? ହାଭ୍ ଏନି ଫନ୍ ପ୍ଲାନ୍ସ ଦିସ୍ ୱିକେଣ୍ଡ? ହଁ, ମୁଁ ମୋର ସାଙ୍ଗମାନଙ୍କ ସହିତ ମାଛ ଧରିବାକୁ ଯାଉଛି। ଆଇ ଆମ୍ ଗୋଇଂ ଫିସିଂ ୱିଥ୍ ମାଇ ଭାଗ୍ୟଶାଳୀ ଲକି। ଆପଣ ଆମ ସହିତ ଯୋଗ ଦେବାକୁ ଚାହୁଁଛନ୍ତି କି? ଡୁ ୟୁ ୱାଣ୍ଟ ଟୁ ଜଏନ୍ ୟୁଜ୍? ମୁଁ ମୋ ଭାଇକୁ ଯିବାରେ ସାହାଯ୍ୟ କରିପାରିବି ନାହିଁ। ନିକଟରେ ସେ ଏକ ଘର କିଣିଥିଲେ। ଆଇ କ୍ୟାନଟ୍। ଆଇ ଆମ୍ ହେଲ୍ପିଂ ମାଇ ବ୍ରଦର ମୁଭ୍। ହି ରିସେଣ୍ଟଲି ବକ୍ଡ ଏ ହାଉସ୍। ତାହା ବହୁତ ଖରାପ। ଆମେ ମଧ୍ୟ ସୁନ୍ଦର ପାଗ ପାଇବାକୁ ଯାଉଛୁ। ଦ୍ୟାଟ୍ସ ଟୁ ବ୍ୟାଡ୍। ୱି ଆର୍ ଗୋଇଂ ଟୁ ହାଭ୍ ବିଉଟିଫୁଲ୍ ୱେଦର୍ ଟୁ। ମୁଁ ଖୁସିରେ ଯେ ଆମେ ଭଲ ପାଗ ପାଇବାକୁ ଯାଉଛୁ। ମୁଁ ବର୍ଷାରେ ବାକ୍ସ ଏବଂ ଆସବାବପତ୍ର ସ୍ଥାନାନ୍ତର କରିବାକୁ ଚାହେଁ ନାହିଁ। ଆଇ ଆମ୍ ଗୋଲ୍ଡ। ୱି ଆର୍ ଗୋଇଂ ଟୁ ହାଭ୍ ଏ ଗୁଡ୍ ୱେଦର୍। ଆଇ ଡୁ ନଟ୍ ୱାଣ୍ଟ ଟୁ ମୁଭ୍ ବକ୍ସେସ୍ ଏଣ୍ଡ ଫର୍ଣ୍ଣିଚର୍ ଇନ୍ ଦି ରେନି। ମୁଁ ଜାଣି ନାହିଁ। ତାଙ୍କର ବହୁତ ଜିନିଷ ଅଛି। ଯଦି ଦିନସାରା ହୋଇପାରେ। ଠିକ୍ ଅଛି, ତୁମେ ଶୀଘ୍ର କରିଦିଅ। ତୁମେ କାହିଁକି ହ୍ରଦରେ ଆମକୁ ଭେଟିବ ନାହିଁ? ୱେଲ୍, ଇଫ୍ ୟୁ ଗେଟ୍ ଡନ୍ ୟର୍ଲି, ହ୍ୱାଇ ଡୁ ନଟ୍ ୟୁ ମିଟ୍ ୟୁଜ୍ ଆଟ୍ ଦି ଲେକ୍? ଆପଣ ଏକ ଡଙ୍ଗାରେ ବାହାରକୁ ଯାଉଛନ୍ତି କି? ଆର୍ ୟୁ ଗୋଇଂ ଆଉଟ୍ ଅନ୍ ଏ ବୋଟ୍? ନା, ଆମେ ହ୍ରଦ କୂଳରେ ମାଛ ଧରିବାକୁ ଯାଉଛୁ। ଆମ ମଧ୍ୟରୁ କାହାର ଡଙ୍ଗା ନାହିଁ। ନୋ, ୱି ଆର୍ ଗୋଇଂ ଟୁ ଫିଶ୍ ଅନ୍ ଦି ଲେକ୍ ସୋର୍। ନନ୍ ଅଫ୍ ୟୁଜ୍ ହାଭ୍ ଏ ବୋଟ୍। ମାଇ ବ୍ରଦର ହାଜ୍ ଏ ବୋଟ୍। ଆଇ କ୍ୟାନ୍ ଆସ୍କ ହିମ୍ ଇଫ୍ ୱି କ୍ୟାନ୍ ବୋରୋ ଇଟ୍ ସମ୍ ଟାଇମ୍। ତାହା ଚମତ୍କାର ହେବ। ଧନ୍ୟବାଦ। ଦ୍ୟାଟ୍ ଉଡ୍ ବି ଅସମ୍। ଥ୍ୟାଙ୍କ୍ସ। ହଁ, ମୁଁ ବର୍ତ୍ତମାନ ଘରକୁ ଯିବାକୁ ଚାହୁଁଛି। ମୁଁ ଥକି ଯାଇଛି। ୱେଲ୍, ଆଇ ଆମ୍ ଗୋଇଂ ଟୁ ହେଡ୍ ହୋମ୍ ନାଓ। ଆଇ ଆମ୍ ଟାୟାର୍ଡ। ହଁ, ମୁଁ ମଧ୍ୟ। ଯଦି ତୁମେ ଶୀଘ୍ର କର, ତେବେ ମୋତେ ଏହି ସପ୍ତାହ ଶେଷରେ ଡାକ। ୟା, ମି ଟୁ। କଲ୍ ମି ଦିସ୍ ୱିକ୍ଏଣ୍ଡ ଇଫ୍ ୟୁ ଗେଟ୍ ଡନ୍ ୟର୍ଲି।